ରାସକବିନ୍ଦପୁର ବ୍ଲକରେ ଚାଲିଛି ଆମର କାମ। ଆମେ ଆକ୍ଚୁଆଲି ଏବେ ନାଳଗଜା ଗୋଟେ ନଳଗଜା କି ନାଳଗଜା ନଳଗଜା ମେ ବି ତ ଇଲାକା ଯେଉଁଟା ଅଛି ସେଠି ଆମେ ରହୁଛୁ। ଦେନ୍ କାଲି ଆମେ ପୁଣି ଯିବୁ ସରମୁଳା, ସରମୁଳାର ଗୋଟା ଗୋଟେ ଗାଁ ଯୁ। ସୋ ଏଠି ବହୁତ ବଢ଼ିଆ ଲୋକ ବହୁତ ବଢ଼ିଆ ମାନେ କଲେ ଆମକୁ। ଆଣ୍ଡ ଏଇଟା ଯେଉଁଠି ଅଛୁ ଆମେ ଗୋଟେ ହଷ୍ଟେଲଟା, ତ ଏଠି ପିଲାମାନେ ବି ବହୁତ ବଢ଼ିଆ ଆଉ ଆମକୁ ହେଲ୍ପ ବି କଲେ। ଆଣ୍ଡ ଆମେ ଆଜି ଏଠି ରହୁଛୁ। ସୋ ଥ୍ୟାଙ୍କ ୟୁ। ଏଇ ଭିତରେ ସେ ଭାଇ ଜଣେ ଥିଲେ ଯାହାଙ୍କ ଆକ୍ଚୁଆଲି ତାଙ୍କ ସେ ଦିଦି ଜଣେ ଯିଏକି ଆମକୁ ହେଲ୍ପ କରୁଥିଲେ। ଆମ ଲୋକାଲ ଯେଉଁ ଆମର ସର୍ଭେ ଚାଲିଛି, ଯେଉଁ କାମ ଚାଲିଛି, ତ ଲୋକାଲମାନଙ୍କୁ ଆଡ଼୍ରେସ୍ ବଗେରା ଜାଣିବାରେ ତ ସିଏ ଆମକୁ ହେଲ୍ପ କରୁଥିଲେ। ତାଙ୍କ ଭାଇ ସିଏ ଆମକୁ ଏଠି ରଖେଇଦେଲେ। ତ କହିଲେ କି ଭାଇ ଏଠି ଟେନସନ୍ ନେବାର ନାହିଁ, ଯିବାର ନାହିଁ, ଆମେ ତୁମ ପାଇଁ ଆରେଞ୍ଜ କରିଦେବା, ଟେନସନ୍ ନିଅନ୍ତୁନି। ସୋ ଆରେଞ୍ଜ ବି କରିଦେଲେ। ବହୁତ ସାରା ଧନ୍ୟବାଦ ତାଙ୍କୁ। କଦମସୋଲକୁ ବାଟ ଏଇ ବାଟେ ତ କଦମସୋଲ कदम ताल शुरू करेंगे। पूरा जंगल, पूरा जंगल, रात बेले के ही जाऊ ब्यूटीफुल। भगवान गच्छ जति गछि ता सहित एठी खालो भी बहुत बढ़िया बढ़िया अछि। सो खतरा है जी माने बी ବିଲ ତଳେ ଯୋଉଟା ରହିଲା ସେଟା ତଳ ସାହି, ଯୋଉଟା ବିଲ ଉପରେ ଅଛି ସେଟା ଉପର ସାହି। ମାନେ କେତେ ଲୋକ ରୁହନ୍ତି ଏଠି ତଥାପି? ତଥାପି ଦୁଇ ସାହି କି ପଚାଶ ଘର ଖଣ୍ଡେ ହବେ। ପଚାଶ ଘର ମିଶି ହାତୀ ଏପଟେ ବହୁତ ନା। ସେ ରାସ୍ତା ଗୋଟେ ତ ଆମେ ଆଇଲୁ ପୁରା ଅଲଗା ଦେଉଛି। ଯୋଉ ଖୋଳିଛନ୍ତି କିଏ ସବୁ ଖୋଳିଛନ୍ତି? ଏଇଟା ଖୋଳିଛି, ମାଟି ବିକ୍ରି ହେଇଛି। ଏଇଟା କାହାକୁ ବିକ୍ରି? ସେ ଇଏ ବାଲା ଏଲ୍ଏନ୍ଟି ବାଲା କୁ, ସେ ଯେତେବେଳେ ରୁଟ୍ ହେଲା ନ୍ୟାସନାଲ ହେଲା। ହଁ ହଁ, ଏଠୁ ଖୋଳା ହେଇକି ମାଟି ନିଆ ହଉଥିଲା, ବିକ୍ରି କରୁଛନ୍ତି ଏଲ୍ଏନ୍ଡି କିଏ ବିକି? ସରକାର ବିକିଥିବ ନା? ଏଇଟା ପଟା ଜାଗା, ପଟା ଜାଗା, ଲୋକଙ୍କ ଜାଗା। ତାହେଲେ ଏଇଟା ଗଡ଼ିଆ ହେଇଯାଇଥିବ ସବୁ? ଗଡ଼ିଆ ହେଇଯାଇଛି। ମାଛ ଛାଡ଼ୁଛନ୍ତି? ମାଛ କେଡ଼ ଛାଡ଼ା ହେଉଛି, କେଉଁଗୁଡ଼ା ନାହିଁ, ଏଇଗୁଡ଼ାର ମାଛ ନାହିଁ, ଛାଡ଼ା ହେଲେ ମାଛ ରହିବ। ହଁ ହଁ ହଁ, ବଢ଼ିଆ। ଗୋଟେ ବଡ଼ ତେନ୍ତୁଳି ଗଛଟେ ହେଇଛି ଆମ ଗାଁରେ। ବହୁତ ବଡ଼ ବଡ଼ ତେନ୍ତୁଳି ଗଛ ଅଛି କିନ୍ତୁ ଏବେ ଅଛି ନାହିଁ। ଏଠି ପୋଖରୀ ଗୋଟେ, ଏଠି ପୋଖରୀ କ'ଣ? ଏଇଟା ସମସ୍ତେ କହିବା କଥା କି ଏଲ୍ଏନ୍ଟି ବାଲା ଏଠି ଖୋଳିକି ଯେତେବେଳେ ବନେଇଲା ରାସ୍ତା ହେଇଗଲେ ସେତେବେଳେ ନେଇଥିଲା, ଲୋକ ସେଠି ଗାଧୁଆ ପାଧା ବି କରୁଛନ୍ତି, ମାଛ ଫାଛ ବି ଛାଡ଼ୁଛନ୍ତି। ଆଉ ପୁରା ରାସ୍ତା ଦେଖିପାରୁଥିବେ, ଜଙ୍ଗଲ ରାସ୍ତା ଆଉ ବହୁତ ସୁନ୍ଦର ରାସ୍ତା ଏଠି।